जय मां शारଳା मंचासीन समस्त बरेण्य अतिथि ମାନଙ୍କ ସହିତ मंच ସାମ୍ନାରେ ବସିଥିବା ସମସ୍ତ କବି କବୟିତ୍ରୀ ସାରସ୍ୱତ ସାଧକ ସାଧିକା ମାନଙ୍କୁ ଏବଂ ଯାହାଙ୍କର ସ୍ନେହଭରା ନିମନ୍ତ୍ରଣ ମୋତେ ଏଠିକି ଟାଣି ଆଣିଛି ଏ ଅନୁଷ୍ଠାନର ସମ୍ପାଦିକା ସୁଚରିତା ଅପାଙ୍କୁ ମୋର ସାରସ୍ୱତ ପ୍ରଣାମ। ଶ୍ରୀ ରାମଚନ୍ଦ୍ର ଭଞ୍ଜ ସାହିତ୍ୟ ସଂସଦ ଆଜି ତାର 12ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏ ମହାର୍ଘ ମୁହୂର୍ତ୍ତରେ ଏ ଅଧମ ଅକିଞ୍ଚନର ଟି.ଏସ୍. ଏଲିୟଟଙ୍କର ହଲୋମେନ୍ କବିତାର ଏଇ ଧାଡ଼ି ମନେ ପଡୁଛି। We are the hollow men, we are the stopped men, headpieces filled with straw. Alas, our dried voices, when we whisper together, are quiet and meaningless, as wind in dry grass or red spit over broken glass in our dry cellar. Shape without form, shade without color, paralyzed force, gesture without motion. ହଁ, ମାନସିକ ସ୍ତରରେ ଦୁର୍ବଳ ବିକଳାଙ୍ଗ ଆଧୁନିକ ମଣିଷ ଜୀବନର ମୂଲ୍ୟହୀନ ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ ଏହି କବିତାଟି ନିଶ୍ଚିତ ମନଛୁଆଁ। ଆମେ ବହୁତ କଥା କହୁଛୁ, ଲମ୍ବା ଭାଷଣ ଦେବାରେ ଆମେ ପାରଙ୍ଗମ, କିନ୍ତୁ ନାହିଁ ଆମ ଭିତରେ ବାସ୍ତବ ମଣିଷପଣିଆ ଓ ମାନବବାଦର ବାର୍ତ୍ତା। ଏଇଠି କାମ କରେ ଜଣେ ସାହିତ୍ୟିକ ଓ କବିର କଲମ। କଲମର ସହାୟତାରେ କବିଟିଏ ମାରେ ସଚେତନତାର ଚାବୁକ, ଜଗାଏ ସମାଜକୁ, ଜଗାଏ ମଣିଷ ଭିତରେ ଲୁଚିଥିବା ମଣିଷ ପଣିଆକୁ, ରକ୍ତାକ୍ତ କରେ ଅମଣିଷ ମାନଙ୍କୁ। କବି ଦେଖେ ସ୍ୱପ୍ନ ବସୁଧୈବ କୁଟୁମ୍ବକମର, ଗାଏ ମାନବବାଦର ମହାମନ୍ତ୍ର। କବି ମରୁଭୂମିର ଡହ ଡହ ତତଲା ବାଲିରେ ଫୁଟେଇ ପାରେ ଲକ୍ଷ ଗୋଲାପର ରଙ୍ଗୀନ ବଗିଚା। ସମୁଦ୍ରର ଉତ୍ତାଳ ଢେଉମାଳା ଭିତରେ କବି ଦେଖେ ସୁନ୍ଦରୀ ପ୍ରେମିକାର ତରଙ୍ଗାୟିତ ନୃତ୍ୟର ଛନ୍ଦ। ହଁ, କମ ରସିକ କି କବିଟିଏ? କବିତାର ପରା ସୃଷ୍ଟି ଏକ ରକ୍ତାକ୍ତ ଯୁଦ୍ଧଭୂମିରେ। କବିତାର ସୃଷ୍ଟି ପୃଥିବୀର ପବିତ୍ରତମ ଶବ୍ଦ ଓମ୍। କବିତାରେ ଅଛି ମାନ, ଅଭିମାନ, ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରୀତିର ମହାମହ ବାସ୍ନା ଓ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମର ସ୍ୱର। କବିତାର ଚେର ବୈକୁଣ୍ଠ ନାଟକ ବୈକୁଣ୍ଠପୁରରୁ ପାତାଳର ଶେଷ ଯାଏ। ଆକାଶରୁ ପୃଥିବୀ, ପୃଥିବୀରୁ ପାତାଳ, ସବୁଠି କବିତା। କବିତାର କଣ ଶେଷ ଅଛି ନା ସୀମା ସରହଦ ଅଛି? କବିତାର ସଂଜ୍ଞା ହିଁ କବିତା। କବିତା କଣ କେଇ ମିନିଟରେ ଏଇ ଧାଡିରେ ବାନ୍ଧି ହବ କି? କ୍ଷମା କରିବେ, ଆପଣ ମାନଙ୍କୁ ଆଉ ଜମାର ବୋର କରିବେନି। ତମେ ତମେ ବୋଲି ସଭିଏ କହନ୍ତି, ସେ ତମେର ମାନେ ନାହିଁ। ତମେ ଯେବେ ମତେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ଏମିତି ଭଲ ପାଇବାର, ହୃଦୟକୁ ଛୁଇଁବାର, ମଣିଷ ପଣିବାର, ଏକତା ଭାଇଚାରା ଭଲ ପାଇବାର କବିତା ସୃଷ୍ଟି ହଉ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଈଶ୍ୱରଙ୍କୁ ପ୍ରାର୍ଥନା। ସମସ୍ତଙ୍କୁ ଆଉ ଥରେ ଏ ଅଧମ କିଞ୍ଚନର ପ୍ରଣାମ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଜୟ ଜଗନ୍ନାଥ।